ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଦସ୍ତଖତ ପିଏମ୍ କିଷାନ ନିଧିର 17ତମ କିସ୍ତି ପାଇଁ ନିର୍ଦ୍ଦେଶନାମା ତେବେ 9,03,00,000 ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା ଯା ରହିଛି ବର୍ତ୍ତମାନ ବଡ଼ ଖବର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ପ୍ରଥମ ଦସ୍ତଖତ ପିଏମ୍ କିଷାନ ନିଧିର 17ତମ କିସ୍ତି ପାଇଁ ନିର୍ଦ୍ଦେଶନାମା 9,03,00,000 ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା